ଦେଖନ୍ତୁ ମହାପ୍ରଭୁଙ୍କର ବୀର କାହାଳି ଘଣ୍ଟ ଛତା ଇତ୍ୟାଦି ଶ୍ରୀମନ୍ଦିରରୁ ଆସିକରି ଏଠାରେ ପହଞ୍ଚି ସାରିଲେଣି। ଏ ସ୍ଥାନ ବର୍ତ୍ତମାନ ଲୋକାରଣ୍ୟ, ବୀରବାଦ୍ୟ ନାଗା ବାଜାର ତାଳେ ତାଳେ ଏଠି ସମସ୍ତେ, ଯଦିଓ ଏଇଟା ନିରାଡ଼ମ୍ବର ଶୋଭାଯାତ୍ରା ହେବାର ଥିଲା କିନ୍ତୁ କାଳିଆ ଠାକୁରଙ୍କର ସାଜସଜା ଯେତେବେଳେ ଷୋଳ ହତିଆର ଏଠାରୁ ବର୍ତ୍ତମାନ ଯିବେ ଶୋଭାଯାତ୍ରାରେ, କିଏ ବା ନିଜର ସମ୍ବରଣ କରିପାରୁଛି? ତେଣୁ ଉଦ୍ଦୀପନା ଆସୁଛି, ନୃତ୍ୟ ଆରମ୍ଭ ହୋଇଗଲାଣି। ତେଣୁ ନିଶାଣ, ଛତି, ଘଣ୍ଟ, କାହାଳି ସମସ୍ତ ଜିନିଷ ବର୍ତ୍ତମାନ, ତେଣୁ ମହାପ୍ରଭୁ ନିଜେ ଯେତେବେଳେ ବିଶାରଦମାନେ ଦେବକନ୍ୟାମାନେ ମଧ୍ୟ ଆସିକରି ଅଦୃଶ୍ୟ ଭାବରେ ଏଠି ନୃତ୍ୟ ଆରମ୍ଭ କରିଦେଲେଣି।